ଭଗିଆ ଭାରିଜା ନାମକରଣରୁ ଆପଣମାନେ ଜାଣିପାରୁଥିବେ ଯେ ଏଇଟା ମୌଳିକତାର ବାସ୍ନା ପୁରା ସ୍ପଷ୍ଟ ବାରି ହେଉଛି ଏବଂ ଗୋଟେ ସମ୍ପୂର୍ଣ୍ଣ ଓଡ଼ିଆ ଚଳଚ୍ଚିତ୍ର ମୌଳିକ ଓଡ଼ିଆ ଚଳଚ୍ଚିତ୍ର ଆମେ କରିଛୁ ବୋଲି କହିବୁ ଏବଂ ରୁଙ୍କୁ ଛୁମାନା ଯେଉଁମାନେ ଦେଖିଛନ୍ତି ପ୍ରାୟ ସମସ୍ତେ ଓଡ଼ିଶାବାସୀ ଆଶୀର୍ବାଦ ଦେଇଛନ୍ତି ସେଇକୁ ଆଧାର କରିକିରି ସେମିତି ଗୋଟେ ସିନେମା ଆମେ କରିଛୁ ଭଗିଆ ଭାରିଜା ଟ୍ରେଣ୍ଡି କଣ୍ଟେଣ୍ଟ ନାମକରଣରୁ ଆପଣ ଭାବୁଥିବେ ଯେ ପୁରୁଣା ବୋଲି କାହାଣୀ ହେଇଥିବ ନାହିଁ ଆଜିକା ସମୟର କଥା ଯେଉଁ ନାରୀମାନେ ସୋସିଆଲ ମିଡ଼ିଆରେ ଅଛନ୍ତି ନିଜକୁ ସମ୍ପୃକ୍ତି ରଖୁଛନ୍ତି ତ ତାହା ଭଲ କି ମନ୍ଦ କେତେ ଦୂର ଭଲ କି କେତେ ଦୂର ଖରାପ ଏବଂ ତାହା ଗୋଟେ କାହାଣୀ ମାଧ୍ୟମରେ ଆମେ ଜଣାଇବାକୁ ଚେଷ୍ଟା କରିଛୁ ମୁଁ ହେଇଛି ଭଗିଆ ଏବଂ ଭାରିଜା ହେଇଛନ୍ତି ଦେବଜାନୀ ଏଥିରେ ବବି ମିଶ୍ର ଅଛନ୍ତି ପୁପିନ୍ଦର ଅଛନ୍ତି ଅନ୍ୟାନ୍ୟ ସମସ୍ତ ବରିଷ୍ଠ କନିଷ୍ଠ କଳାକାର ବି ଅଛନ୍ତି ଏବଂ ମେଲୋଡ଼ି ମେକର ମଳୟ ମିଶ୍ର ବି ସୁନ୍ଦର ମ୍ୟୁଜିକ୍ କରିଛନ୍ତି ଆମର ଟାଇଟଲ୍ ଟ୍ରାକ୍ଟି ବହୁତ ଲୋକମାନେ ଟ୍ରେଣ୍ଡିରେ ବର୍ତ୍ତମାନ ଅଛି ବହୁତ ଲୋକମାନେ ଦେଖୁଛନ୍ତି ଏବଂ ଭଗିଆ ଭାରିଜା ମୁଁ ଏହା କହିବି ଯେ ଏହା ମୌଳିକ ସିନେମା ତ ନିଶ୍ଚିତ ଭାବରେ ଏବଂ ପରିବାର ସମସ୍ତେ ବସିକିରି ଏକାଠି ଦେଖିପାରିବେ କାରଣ ମୋର ପୂର୍ବ ସିନେମା ସମସ୍ତେ ଯେଉଁ ଦେଖିକିରି ପରିବାର ସମସ୍ତେ ଏକାଠି ବସିକି ଦେଖିଛନ୍ତି ସେମିତି ଗୋଟେ ସିନେମା ଏବଂ ଗୋଟେ ନାରୀ କୈନ୍ଦ୍ରିକ ସିନେମା ଯେ ନାରୀର ସୋସିଆଲ ମିଡ଼ିଆର ଯୋଗଦାନ ତାରି ଉପରେ ଆଧାରିତ ହେଇଛି ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବରେ ଆଜି ଆମ ପାଖରେ ସିନେମା ଅଛି ଲୋକମାନେ ଆମେମାନେ ଦେଖୁଛୁ ବହୁତ ଭଲ ଲାଗୁଛି ଏବଂ ତାକୁ ଆଧାର କରିକିରି ନୁହଁ ଆମେ ସମସ୍ତ ଟିମ୍ ପ୍ରବଳ ଚେଷ୍ଟା କରିଛୁ ଯେମିତି ଇଏ ଭଲ ହେବ ଏବଂ ମୁଁ ଆଶା କରିବି ଯେ ଦର୍ଶକ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବ ଏବଂ ଭଲ ହେବ ଏବଂ ଅଗଷ୍ଟ 9 ଆମେ ପ୍ରାୟ ଓଡ଼ିଶାର ସମସ୍ତ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି ଅଗଷ୍ଟ 9 ତେଣୁ ମୁଁ ସମସ୍ତ ଅନୁରୋଧ କରିବି ଦର୍ଶକମାନଙ୍କୁ ଯେ ନିଶ୍ଚିତ ଭାବରେ ଆସନ୍ତୁ ଥରୁଟେ ଆପଣମାନେ ଭଗିଆ ଭାରିଜା ଦେଖନ୍ତୁ ତାପରେ ନିଶ୍ଚିତ ଭାବରେ ସିନେମା ଦେଖିସାରିଲା ପରେ ଆପଣ ନିଶ୍ଚିତ ପାଖ ପଡ଼ୋଶୀ ବନ୍ଧୁମାନଙ୍କୁ ଆମନ୍ତ୍ରଣ କରିବେ ଏଭଳି ସିନେମା ଦେଖିବେ ନାଇଁ ହରି ଭାଇ ଅଛନ୍ତି ମାନେ କମେଡ଼ି ତ ଥିବ ଦୁଷ୍ଟାମି ନୁହେଁ ସ୍ୱାମୀ ସ୍ତ୍ରୀ ସମ୍ପର୍କର ଗୋଟେ ଅନନ୍ୟ ଉଦାହରଣ ଗୋଟେ ସ୍ୱାମୀଟେ ସ୍ତ୍ରୀ ପାଇଁ କ'ଣ କରିପାରେ ସ୍ତ୍ରୀଟେ ସ୍ୱାମୀ ପାଇଁ କ'ଣ କରିପାରେ ତାହା ଗୋଟେ ସୁନ୍ଦର ଉଦାହରଣ ଆମେ ଦେଖେଇଛୁ।